no! ମାମୁ ଦେଖ ଦେଖେ ନାଳୁଆ ଅଜା ବୁଢା ହେଲାଣି, ତା ମାନସିକ ଏଯାଏ ସରିନି, ଏବେ ବି ଯାଉଛି। କଣ ସାଇକେଲ ରେ ଯାଉଛି? ଆଇ ଅଜା କଣ ବୋଲବମ୍ ଯାଉଛ କି? ହାରେ ଯାଉଛି। ତୋର କଣ କୁଣ୍ଡେଇ ହେଲା ଯେ ମତେ ଏଠି ଜଗିଲୁ? ନାଇଁ କିଛି ନାହିଁ ମ, ବୋଇଲେ ସାଇକେଲ ରେ ଯାଉଛି ତ ସେଥିପାଇଁ ଟିକେ ପଚାରିଦେଲି ଆଉ। ଆରେ ମୋର ବାଳ ପାଚିଗଲାଣି, ହେଲେ ମାନସିକ ସରିଲାନି। ଆଉ କଣ କରିବେ, ସାଇକେଲରେ ଯାଉଛି ଆଉ। ହଉ ହଉ ଯା ଯା। କିସ ବୋଲେ ଆମ ଆମ୍ବୁଲ ପାଇଁ ଯାଚିଥିଲି ଯିବା ପାଇଁ, ହେଲେ ଯାଇପାରୁନି। ଆସିକି ଆମ୍ବୁଲ ଜନ୍ମ ହେଇ ଭେଣ୍ଡା ହେଲାଣି। ହଁ ମାମୁ ଏଇଥର ପଳେଇ ଯା, ନହେଲେ ଆମ୍ବୁଲ ଭାଇ କେତେବେଳେ ଖଟା ହେଇଯିବ, ମାନେ ବାହା ହେଇଯିବ। ଏଇ ବର୍ଷ ଚାଲ ପଳେଇବା। ହଁ ହଁ ହଁ, କେତେ ଦିନ ହେଲା ବି ଗାଁକୁ ଯାଇନି, ଏକାଥରେ ବୋଲବମ ଯିବା, ତା ସହିତ ଗାଁ ବୁଲି ଆସିବା, ଏକାଥରେ ଲେଖା ଛିଡିବ। ଏ ମାମୁ ପାଖରେ ତ ପଇସା ନାହିଁ, ଯିବା କେମିତି? ଯାହା ଟଙ୍କା ଥିଲା କାଲି ତ ଠାକୁର ଜିନିଷ କିଣି ଆଣିଛେ। ଭଣଜା ବୋଇଲେ ତୁ ବ୍ୟସ୍ତ ହୋନା, ଜମା ବ୍ୟସ୍ତ ହୋନା, ତୋ ମାମୁଁ ଅଛି ପରା, କୁଆଡେ ଗୋଟେ କଣ ଠେସି ଦେବିନି। ଏ ମାମୁ ଏ ବସ୍ ବାଲା କେମିତି ଜାଣିଲେ ଆମ ପାଖରେ ଟଙ୍କାଟେ ନାହିଁ ବୋଲି? ସେଥିପାଇଁ ବସ୍ ରଖୁନାହାନ୍ତି। ଭଣଜା ତୁ ତମେ ବ୍ୟସ୍ତ ହଉନି ଭଣଜା, ଶୁଣୁ ଏଠି ମୁଁ କେମିତି ଠେସୁଛି ଟିକେ ଦେଖେ। ମତେ ଭୋକ ହେଲାଣି, ଆଉ ରହିପାରିବିନି, ଦେ ଖାଇବାକୁ। ନାଇଁ ରେ ପୁଅ, କିଛି ନାହିଁ ଖାଇବାକୁ, କୋଉଠୁ ଆଣିବି? ଆଉ କେତେ ଦିନ ଦିନେ ଖାଇଲେ ଦିନେ ଉପାସ ରହିବା? ବାପା ଆଉ କଣ ଆସିବେନି? ହଁ ରେ ପୁଅ, ମଦ ପିଇବା ନେଇ କଣ ଗୋଟେ ପାଟିତୁଣ୍ଡ ହୋଇଥିଲେ ଯେ ସେଇଦିନ ତ ବାପା କୁଆଡେ ପଳେଇଲେ, ଆଉ ଫେରୁନାହାନ୍ତି, କେଜାଣି କୋଉଠି ଅଛନ୍ତି ସେ। ତୁ ବ୍ୟସ୍ତ ହନା, ମୁଁ ଯାଉଛି, ଯୋଉଠି ହେଲେ ବି ପଇସା ଆଣିକି ଆସିବି। ମାମୁ ଆଉ ଜମା ଚାଲି ହଉନି ମାମୁ, ମତେ ଭାରି ଭୋକ ଲାଗିଲାଣି। କୋଉଠି କଣ ଖାଇବା ମ, ହେଲେ ଆମ ପାଖରେ ତ ପଇସା ନାହିଁ, କେମିତି ଖାଇବା? ତୋ ମାମୁଁ ଅଛି ପରା, ବ୍ୟସ୍ତ କାହିଁ ହଉଛୁ? ଏଇ ଆଗରେ ଗୋଟେ ମାଗଣା ଦିଆ ହଉଛି, ଚାଲେ ଯିବା ସେଠିକି, ଚାଲେ ଯିବା। ହଁ ହଁ ଚାଲେ ଚାଲେ। ଏଇଠି ଯାଉଛି, ପଇସା ମାଗିବି।
ଏ ଭାଇ କିଛି ପଇସା ଦେବ, ମୋ ବାପା କୁଆଡେ ପଳେଇଛନ୍ତି, ଆମେ କିଛି ଖାଇବାକୁ ପାଉନୁ। ଆମେ ପଇସା କୋଉଠି ଆଣିବୁ? ଆମେ ତ କାଉଡିଆ ଭାଇ, ତୁ ଯା ଆଉ କୋଉଠୁ ମାଗେ। ଏ ଠାକୁରେ, ଆମେ ଏମିତି ହଇରାଣ ହେବାର କାରଣ ହଉଛ ତମେ। ତମେ ହିଁ ଆମ କଥା ବୁଝିବ। ଆଜି ତୁମ ମନ୍ଦିରରୁ ଏଇ ଘଣ୍ଟିଟି ନେଇ ପଳେଇବି, ଆଉ ବଜାରରେ ବିକିକି ଆମେ ଚଳିବୁ। ମରିଗଲି ଲୋ। ଦୌଡ଼ି ଆସ, ଦୌଡ଼ି ଆସ, ଗୋଟେ ପିଲାକୁ ସାପ କାମୁଡିଦେଲା, ଭାଇମାନେ ଦୌଡ଼ି ଆସ। ଆରେ ଆରେ ଇଏ ତ ଆମ୍ବୁଲ, ଯାଉଛି ତା ମାକୁ କହିଦେବି। ଆମ୍ବୁଲ ବୋଉ, ତୋ ପୁଅକୁ ସାପ କାମୁଡି ଯାଇଛି, ବେଗି ବେଗି ଆସେ, ବେଗି ବେଗି ଆସେ, ତୋ ପୁଅକୁ ସାପ କାମୁଡି ଯାଇଛି। ହେ ମୋ ପୁଅର କଣ ହେଲା? ହେ ଭଗବାନ, ମୋ ପୁଅ କୋଉଠି ଅଛି? ମୋ ପୁଅ, ମୁଁ କଣ କରିବି ଏବେ? ମୋ ପୁଅ କୋଉଠି ଅଛି? ଆରେ ପିଲାକୁ ଠାକୁରଙ୍କ ପାଖକୁ ନେଇ ଆସ, ଆଉ ଅପେକ୍ଷା କରନି, ଠାକୁରଙ୍କ ପାଖକୁ ନେଇ ଆସ। ମୋ ପୁଅ କୋଉଠି ଅଛି? ମୋ ପୁଅ କାଇଁ? କୋଉଠି ଅଛି ମୋ ପୁଅ? ଏ ପିଲାକୁ ସାପ ଦଂଶନ କରିଛି, ଏ ପିଲା କିଛି ନିଶ୍ଚୟ ଅନିଷ୍ଟ କରିଥିଲା, ସେଥିପାଇଁ ପ୍ରଭୁ ଏ ଦଣ୍ଡ ତାକୁ ଦେଇଛନ୍ତି। କେବଳ ପ୍ରଭୁ ହିଁ ତାକୁ ବଞ୍ଚେଇ ପାରିବେ। ହେଲେ ନନା, କେମିତି କୁହନ୍ତୁ ମୋ ପୁଅ ବଞ୍ଚି ପାରିବ? ତାକୁ ନନା ବଞ୍ଚେଇ ଦିଅନ୍ତୁ, ସେ ମୋ ଜୀବନ। ଆପଣ ଯାହା କହିବେ ମୁଁ ସେଇଆ କରିବି, ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। କାଲି ସକାଳ ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆମେ କାଲି ସକାଳୁ ବଢି ଅନ୍ଧାରୁ ଯଦି 108 କଳସ ଏ ଠାକୁରଙ୍କ ମସ୍ତକରେ ଢାଳିବା, ତାହେଲେ ଏ ପିଲାର ଜୀବନ ବଞ୍ଚିଯିବ ଲାଗୁଛି। ଠାକୁରଙ୍କ କୃପା ହେବ, ଏ ପିଲା ନିଶ୍ଚୟ ବଞ୍ଚିଯିବ। ଭାଇ ମାନେ, ମୁଁ ଦେଖିଛି ଆଜି ଏ ପିଲାର ବାପା ଶଙ୍କର ଭାଇ ପାଣି ନେଇକି ଆମ ଠାକୁରଙ୍କ ପାଖକୁ ଆସୁଛି। ତାହେଲେ ଆଉ ଡେରି କରନି, ତା ବାପାକୁ ଜଲ୍ଦି ଖବର ଦିଅ। ଶଙ୍କର ଭାଇ, ଆରେ ଗୋକୁଳ, କଣ ହେଇଛି? କାହିଁ ଏମିତି ହଉଛୁ? ନାଇଁ, ମୋ ପୁଅ କିଛି, ହେ ଭଗବାନ, ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ। ଭାଇମାନେ, ମୋ ପୁଅକୁ ବଞ୍ଚେଇ ଦିଅ ଭାଇମାନେ, ତାକୁ ସାପ କାମୁଡି ଦେଇଛି। ତୁମେ ଜଳ ଆଣି ଆମ ଗାଁ ମନ୍ଦିରରେ ଢାଳିଲେ ମୋ ପୁଅ ବଞ୍ଚିଯିବ। କିନ୍ତୁ ଆମେ ତ ଆମ ମାନସିକ ଜାଗାରେ ଢାଳିବାର ଅଛି, ଆମେ କେମିତି ଏଠି ଢାଳିବୁ? ଏ ଭାଇ, ଗୋଟେ ପିଲାର ଜୀବନର କଥା, ତୁମର ନିଶ୍ଚୟ ମଙ୍ଗଳ ହବ।
सोहता धीमहि ततो रुद्र प्रचोदयात् तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात् ओम पंचवक्ताय विद्महे महादेवाय धीमहि तन्नो रुद्रं प्रचोदयात् ओम नमः शिवाय ओम नमः शिवाय ओम नगेंद्र हराय त्रिलोचनाय भस्मंगराय महेश्वराय नितोषुदाय दिगंबराय तस्मै नागराय ओम नमः शिवाय ओम नमः शिवाय Shiva, Shiva, Shiva. जलाज्वलं प्रवाहपावितस्थले कलेवलं वलम्बितं भुजङ्गतुङ्गमालिकं शिवा देखो देखो आज बाबा रंगेश्वर तुम पुआ नुआ जीवन पाइला आउ तुमे तुमर पूरा परिवार को पाइलो ମୁଁ ଆଜି ବାବା ରଙ୍ଗେଶ୍ୱରଙ୍କୁ ପାଇ ମୋ ସ୍ୱାମୀ ମୋ ପୁଅକୁ ପାଇଲି। ହେ ବାବା କୋଟି କୋଟି ଜୁହାର ତମ ପାଖରେ। ଜୟ ବାବା ରଙ୍ଗେଶ୍ୱରଙ୍କର ଜୟ ବାବା ରଙ୍ଗେଶ୍ୱରଙ୍କର ଜୟ ବାବା ରଙ୍ଗେଶ୍ୱରଙ୍କର। ଆଜ୍ଞା ନମସ୍କାର। ମୁଁ ଶଙ୍କର କଣଠିସା ୟାର ମାମୁଁ। ଏ ଆସରେ ୟାଡେ ଡରୁଛୁ କିଅଣରେ? ଏଇ ମୋ ଭଣଜା ପଲେଇ ଆମେ ମାମୁଁ ଭଣଜା କିନ୍ତି ଏକା ଠେସା ଠେସି କରୁଛୁ ଦେଖିବା ପାଇଁ ହେଲେ ଆମ ଭିଡିଓକୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା ମୋ ଭଣଜା କିନ୍ତି ଏକା ଭଲ ମଣିଷ ହବ ଶେଷ କମେଣ୍ଟରେ ଲେଖନ୍ତୁ। ରହିଲି ଆଜ୍ଞା ନମସ୍କାର। ଏ ଚାଲ ରେ ନହେଲେ ଠେସି ଦେବି ଏକା।